ଆସନ୍ତା 14 ଫେବୃଆରୀ ଦିନ ବରଗଡ଼ର ଅଗ୍ରଣୀ ସମାଜସେବୀ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ପରିବାର ତାର ଷଷ୍ଠ ବାର୍ଷିକୋତ୍ସବ ପାଳନ କରିବାକୁ ଯାଉଛି। ଆଉ ମୁଇଁ ଇ ଅନୁଷ୍ଠାନ ସାଙ୍ଗରେ ତାର ଆରମ୍ଭ ହେବା ଦିନଠାରୁ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଅଛେ ଏବଂ ତାଙ୍କର ପ୍ରତ୍ୟେକ ସମାଜସେବା କାମରେ ମୁଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜଡ଼ିତ ରହୁଛେ। ଏବଂ ବିଗତ କରୋନା ସମୟରେ ଯେନ୍ ପ୍ରକାରର ସାହାଯ୍ୟ ସେମାନେ ସହଯୋଗ ଯୋଗାଇ ଆସିଥିଲେ କରୋନା ମାନେ ପ୍ରପୀଡ଼ିତ ପରିବାରମାନଙ୍କୁ, ଯେଉଁମାନେ ନିଜର ଆତ୍ମସ୍ୱଜନମାନଙ୍କୁ ହରାଉଥିଲେ, ତାଙ୍କର ଦାରୁଣ ବେଦନା ଯେନ୍ ଥିଲା, ସେ ସମୟରେ ଯେନ୍ ତାଙ୍କର ଶବଦାହ କରବା ଲାଗି କେହି ଆଗକୁ ଆସୁନଥିଲେ, ସେତେବେଳେ ଯେନ୍ ସେବା ସେମାନେ ଦେଖେଇ ଦେଇଥିଲେ, ତାହା ଅତୁଳନୀୟ। ତାର ବାହାରେ ବି ବିଭିନ୍ନ ଜାଗାରେ ଅପରିଚିତ ଶବ, ପଚି ସଢ଼ି ଯାଇଥିବା ଶବ, ବହୁତ ଘଟଣା ମାନେ ଏନ୍ତା ଅଛେ। କେବଳ ଶବ ସତ୍କାର ଗୋଟେ ନୁହେଁ, ରକ୍ତଦାନ ଶିବିର, ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମରେ ତାଙ୍କର ଯେଉଁ ସକ୍ରିୟ ଯୋଗଦାନ ତାଙ୍କର ଯୁବକମାନଙ୍କର, ତା ବାସ୍ତବିକ ବହୁତ ଆନନ୍ଦିତ କର୍ସି ଏବଂ ମୋତେ ବହୁତ ଖୁସି ଲାଗ୍ସି ଯେ ଆମେ ଯେତେବେଳେ ଦେଖୁଛୁଁ ଯୁବ ସମାଜ ପଥଭ୍ରଷ୍ଟ ହେଇଯାଉଛି, ସେ ସମୟରେ ଗୋଟେ ସାମାଜିକ ସଂଗଠନ ଯୁବକମାନଙ୍କୁ ଏକତ୍ରିତ କରିକିରି ସମାଜ ସେବା କ୍ଷେତ୍ରରେ ନିୟୋଜିତ କରିକିରି ତାଙ୍କର ଚରିତ୍ର ଗଠନ କରବାର ଯେନ୍ ବଡ଼ ଭୂମିକା ଗଠନ କରୁଛେ, ସେଇଟା ସବୁଠୁ ବେଶୀ ଆନନ୍ଦଦାୟକ। ଆଉ ମୁଇଁ ମୋର ହୃଦୟର ଗଭୀରତମ କୋଣରୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛେଁ ଯେ ତାଙ୍କର ସଂଗଠନ ଆହୁରି ସୁଦୃଢ଼ ହଉ, ଦୀର୍ଘଜୀବୀ ହଉ ଏବଂ ଭଗବାନ ତାଙ୍କୁ ଆହୁରି ସାହସ ସାମର୍ଥ୍ୟ ଦିଅନ୍ତୁ ଯେ ସେମାନେ ସମାଜର ଆହୁରି ହିତ କରବାର୍ ଲାଗି ବ୍ରତୀ ହଉ।